ଆଳୁ ଖୋଳୁ ଖୋଳୁ ବାହାରିଲା ମହାଦେବ। ସତେ ଯେମିତି ଗଞ୍ଜେଇ ଧରିବାର ସିରିଜ ଚାଲିଛି ଲମ୍ତାପୁଟରେ। ଆଜି ପୁଣି ମାଛକୁଣ୍ଡ ଓ ଲମ୍ତାପୁଟ ପୋଲିସ ହାତରେ ଜବତ ହୋଇଛି 502 କେଜି ଗଞ୍ଜେଇ। ଏକ ବିଶେଷ ସୂତ୍ରରୁ ଖବର ପାଇ କୋରାପୁଟ ଏସପିଙ୍କ ନିର୍ଦ୍ଦେଶକ୍ରମେ ପୋଲିସ ମାଛକୁଣ୍ଡ ନିକଟସ୍ଥ ନୂଆପଟୁଠାରେ ନାକାବନ୍ଦୀ କରି ଜଗି ରହିଥିବା ବେଳେ ଏକ ଧଳା ସିମେଣ୍ଟ ବୋଝେଇ 10-ଚକିଆ ଗାଡ଼ିରୁ ଜବତ ହୋଇଛି ଏତେ ପରିମାଣର ଗଞ୍ଜେଇ, ଯାହାର ମୂଲ୍ୟ ପ୍ରାୟ 15 ଲକ୍ଷ ହେବ ବୋଲି ପୋଲିସ ସୂଚନା ଦେଇଛି। ପୋଲିସ ଉପସ୍ଥିତ ଥିବା ଖବର ପାଇ ଆସାମୀ ଗାଡ଼ି ଛାଡ଼ି ଚମ୍ପଟ ମାରିଛନ୍ତି। ସୂଚନା ମୁତାବକ ଗାଡ଼ିଟି ଚିକେନପୁଟ ନୂଆପୁଟରୁ ରାଜସ୍ଥାନକୁ ଯିବାର ଥିଲା। ଏକ ବିସ୍ତୃତ ସୂତ୍ରରୁ ଖବର ପାଇ କୋରାପୁଟ ଏସପିଙ୍କ ନିର୍ଦ୍ଦେଶକ୍ରମେ ପୋଲିସ ମାଛକୁଣ୍ଡ ନିକଟସ୍ଥ ନୂଆପୁଟ ନଦୀଠାରେ ନାକାବନ୍ଦୀ କରି ଜଗି ରହିଥିବା ବେଳେ ଏକ ଧଳା ସିମେଣ୍ଟ ବୋଝେଇ ଗାଡ଼ିରୁ ଜବତ କରିଛି ଗଞ୍ଜେଇ। ତେବେ ଏନେଇ ଏକ ମାମଲା ରୁଜୁ କରି ପୋଲିସ ଅଧିକ ଅନୁସନ୍ଧାନ ଜାରି ରଖିଛି। ଲମ୍ତାପୁଟରୁ ପ୍ରବୀଣ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।